ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ ଆପଣଙ୍କୁ ଦେଖେଇଦେବି ଆମ ଆଖୁବାରି। ଦେଖନ୍ତୁ, ମାନେ ବହୁତ ଦୂର ଗହିର। ଦେଖ, ଗହିର ମଝିରେ ମୋ ସ୍କୁଟି ବି ଦେଖାଯାଉନି। ଅଧା ଗହିରେ ଆମ ବିଲ। ଆଖୁ ବି ଏଇଠି ଅଛି। ଦେଖନ୍ତୁ, ଆଖୁ କଟା ହେଇକି ଯାଉଛି। ଆଉ ଛୋଟ ଛୋଟ ଆଜି ଗଛରେ ଯେହେତୁ ବର୍ଷା ପକେଇଥିଲା, ପାଣି ଯେହେତୁ ମଡ଼େଇ ହେଉନି, ଯେହେତୁ ଗହିର ମଝିରେ ଆମ ବିଲ, ବର୍ଷା କାଲି ହେଇଥିଲା 2 ଦିନ ହେଇଯାକ, ସେଇଥିପାଇଁ ଆଜି ପିଡ଼ିଆ ଆଣିକି ପକେଇ ଦେଇଛୁ। କିଛି ବନ୍ଧୁ କହିଥିଲେ, ତମ ବିଲ କେତେ ଦୂର? ଏଇଠି ଦେଖନ୍ତୁ, ବହୁତ ବାଟ। ପାଦ ଦୁଇ ଜାଗା ଖସିଲା, ହୁଡ଼ାରେ ପଡ଼ିକି ଆସିଛି ମୁଁ। ଆଉ ଏଇଠି ଦେଖନ୍ତୁ, ଆଖୁ ଅଛି ବି ଆମର, କଟା ହେଇକି ଯାଉଛି। ଖାଲିରେ ଆସିକି ତ ହାଲିଆ ଲାଗୁଛି। ବାବୁ ବହୁତ ଧନ୍ୟବାଦ। ସେ ଏତେ ଦୂରରୁ ଆଖୁ କାନ୍ଧରେ ବର୍ଷ ସାରା ବୋହିକି ନିଅନ୍ତି। ତାଙ୍କ ଗୋଟେ ଗୋଛା ଆଖୁ ବୁହାକୁ ମୋ ଦିନ ସାରା ପରିଶ୍ରମ ସରି ହେବନି। ମୁଁ ବି ତାଙ୍କୁ ସାହାଯ୍ୟ କରିଦିଏ କାମରେ। ଏଇଠି ଦେଖନ୍ତୁ, ମୁଁ ଆଜି ଆସିଲି। ଆମର ସବୁବେଳେ ମୁଁ ଆଖୁ ବାରି ଦେଖି ଆସେ ବିଲ। ଏଇଠି ଆଜି ବି ଆସିଛି। ବର୍ଷା ହେଇଛି ଯେହେତୁ, ଟିକେ ପିଡ଼ିଆ ପକା ହେଲା। ସେ ଆଖୁ କାଟିଲେ ହେପଟେ, ମୁଁ ପିଡ଼ିଆ ପକେଇଦେଲି ସାଙ୍ଗ ହେଇକି। ଦେଖନ୍ତୁ, ଏଇଠି ଆଖୁ ବାରି ଆମର। ଆଖୁ ବି ଅଛି, କଟା ହେଇକି ଯାଉଛି। ମୋ ଭିଡ଼ିଓଟି ଯଦି ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟିଏ ସେୟାର କରିବେ, ଲାଇକ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର।